ଅକ୍ଟୋବର 5 ଭାରତରେ ଆରମ୍ଭ ହେବ କ୍ରିକେଟ ବିଶ୍ୱକପ୍। ଏଥିପାଇଁ ଘୋଷଣା ହୋଇଛି 15 ଜଣିଆ ଭାରତୀୟ ଦଳ। ଦଳ ଘୋଷଣା କରିଛନ୍ତି ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର। ଏଥର ପ୍ରଥମ ଥର ପାଇଁ ବିଶ୍ୱକପ୍ ଖେଳିବେ 6 ଜଣ ଖେଳାଳି। ସେପରି 4 ଜଣ ଖେଳାଳିଙ୍କୁ ତୃତୀୟ ଥର ପାଇଁ ବିଶ୍ୱକପ୍ ଦଳରେ ମିଳିଛି ସ୍ଥାନ। ପ୍ରଥମ ଥର ବିଶ୍ୱକପ୍ ଟିମ୍ରେ ସ୍ଥାନ ପାଇଥିବା ଖେଳାଳି ହେଲେ ଶୁଭମନ ଗିଲ, ଇଶାନ କିଶାନ, ସୂର୍ଯ୍ୟ କୁମାର ଯାଦବ, ମହମ୍ମଦ ସିରାଜ, ସାଧୁ ଠାକୁର ଏବଂ ଶ୍ରେୟସ ଆୟର। ସେହିପରି ବିରାଟ କୋହଲିଙ୍କର ଏହା ଚତୁର୍ଥ ବିଶ୍ୱକପ୍ ମ୍ୟାଚ୍ ହୋଇଥିବା ବେଳେ ରୋହିତ ଶର୍ମା, ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମିଙ୍କର ଏହା ତୃତୀୟ ବିଶ୍ୱକପ୍ ହେବ। ସେପଟେ ଆହତ ଥିବା କେଏଲ୍ ରାହୁଲଙ୍କୁ ପୁଣି ଭାରତୀୟ ଦଳରେ ସ୍ଥାନ ମିଳିଥିବା ବେଳେ ରବୀନ୍ଦ୍ର ଜାଡେଜା ଓ ମହମ୍ମଦ ସାମି ଦଳକୁ ଫେରିଛନ୍ତି। ଅସୁସ୍ଥତା କାରଣରୁ ଏସିଆ କପ୍ରୁ ବାଦ୍ ପଡ଼ିଥିବା ଯଶ୍ମିତ ବୁମ୍ରାଙ୍କୁ ମଧ୍ୟ ଦଳରେ ଆଉ ଏକ ସୁଯୋଗ ମିଳିଛି। ରୋହିତ ଶର୍ମାଙ୍କୁ ଅଧିନାୟକ ଦାୟିତ୍ୱ ମିଳିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପଅଧିନାୟକ ଦାୟିତ୍ୱ ମିଳିଛି। 2011 ପରଠାରୁ ବିଶ୍ୱକପ୍ ଟ୍ରଫି ଅପେକ୍ଷା ରହିଛି ଭାରତୀୟ ଟିମ୍। ଟିମ୍ରେ ବିରାଟ କୋହଲି ସବୁଠୁ ଅନୁଭବୀ ହୋଇଥିବା ବେଳେ ତାଙ୍କ ଉପରେ ରହିବ ଗୁରୁ ଦାୟିତ୍ୱ। ଅକ୍ଟୋବର 5 ବିଶ୍ୱକପ୍ ଆରମ୍ଭ ହେବାକୁ ଥିବା ବେଳେ ନଭେମ୍ବର 19 ଖେଳାଯିବ ଫାଇନାଲ୍ ମ୍ୟାଚ୍। ଏଥର ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି 10 ଟିମ୍। ପ୍ରତି ଟିମ୍ 9 ଲେଖାଏଁ ମ୍ୟାଚ୍ ଖେଳିବେ। ଏହାପରେ ଶୀର୍ଷ 4 ଦଳ ମଧ୍ୟରେ ଖେଳାଯିବ ସେମିଫାଇନାଲ୍ ମ୍ୟାଚ୍। ତେବେ ଅକ୍ଟୋବର 14 ତାରିଖରେ ଅହମ୍ମଦାବାଦରେ ଭାରତ ପାକିସ୍ତାନ ମଧ୍ୟରେ ଖେଳାଯିବ ସବୁଠୁ ହାଇ ଭୋଲ୍ଟେଜ୍ ମ୍ୟାଚ୍।